ଅକୁଣ୍ଠ ଉତ୍ସାହ ରହିଛି ମନରେ, ଅକୁଣ୍ଠ ଚିତ୍ତରେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା ପାଇଁକି ଏକ ମନ ଏକ ସ୍ୱରରେ ଅପେକ୍ଷା କରିକି ରହିଛନ୍ତି। ସମବେତ ଭାବରେ ଯେଉଁ ରହିଛି ଶୃଙ୍ଖଳା ଗୋଟିଏ ଧାଡ଼ିରେ ଠିଆ ହୋଇକି ଏଇ ଯେଉଁ ସିଂହଦ୍ୱାର ସେଡ଼, ସେ ସେଡ଼ ତଳେ ନିଜର ଭକ୍ତିପୂତ ମନୋଭାବ ସହିତ ଭାବାବେଗ ସହିତ ଅପେକ୍ଷା କରିକି ରହିଛନ୍ତି। କେତେବେଳେ ସେ ସମୟ ଆସିବ, ତାଙ୍କର ଯେଉଁ ପ୍ରତୀକ୍ଷା ରହିଛି ସେ ପ୍ରତୀକ୍ଷାରେ ବିରାମ ଲାଗିବ ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁକି ତାଙ୍କୁ ଟିକିଏ ସୁଯୋଗ ମିଳିବ। ସକାଳର ଏଇ ଯେଉଁ ପରିବେଶ, ସକାଳର ଏଇ ଯେଉଁ ଆଧ୍ୟାତ୍ମିକତା ତାଙ୍କର ଆରମ୍ଭ ହେବ, ସେଇ ରସ ସେଇ ଚେତନା ମହାପ୍ରଭୁଙ୍କର ଦର୍ଶନ ତାଙ୍କୁ ଏକ ନୂଆ ଅନୁଭୂତି ଦେବ। ସକାଳ ପାଇଁକି ପୁରା ଦିନର କାମ ପାଇଁକି ଉତ୍ସାହ ଯୋଗାଇଦେବ, ଉର୍ଜା ଯୋଗାଇଦେବ। ସେଇଥିପାଇଁ କି ଅପେକ୍ଷା କରିକି ରହିଛନ୍ତି, କିଏ କେତେ ବାଟରୁ ଆସିଛନ୍ତି, କେତେ ଅନୁକୂଳ ପରିବେଶ କେତେ ପ୍ରତିକୂଳ ପରିବେଶ, ସମୟ ଥାଉ ନଥାଉ କର୍ମ ମୋହ ଜଞ୍ଜାଳ ଭିତରୁ ସମୟ ବାହାର କରିକି ଆସିଛନ୍ତି। ଏବଂ ଦେଖୁଥିବେ ଏଠି ଆମର ଜଣେ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ସ୍ୱତନ୍ତ୍ର ଭାବରେ ଧାଡ଼ିରେ ଆସିଛନ୍ତି। ସେପଟେ ଗହଳି ଥିବାରୁ ସ୍ୱତନ୍ତ୍ର ଭାବରେ ଧାଡ଼ିରେ ଆସିଛନ୍ତି, ଟିକିଏ ଆଲୋଚନା ମଧ୍ୟ କରିବା ତାଙ୍କ ସହିତ। ଜି କାହା ସେ ଆଏ ହେ ଆପ? ରାଜସ୍ଥାନ କୋଟା ସେ ଜଗନ୍ନାଥକୁ ଦର୍ଶନ କରେଙ୍ଗେ। କିତରା ମନୋଭାବ ହେ, ଫିଲିଙ୍ଗସ୍ କେସା ରହା? ଠିକ୍ ହେ, ବଢ଼ିଆ ହେ, ଅଚ୍ଛା ହେ। ଭଗବାନ କେ ଦର୍ଶନ ଅଚ୍ଛେ ହେ, ମଙ୍ଗଲା କେ ଦର୍ଶନ କରନା ଚାହତେ ହେ। ଆପକି ଯୋ ହାତ ଯୋ ଏସେ ହୁଆ ହେ, ୟେ କବ ସେ ହୁଆ ହେ? ପାରାଲିସିସ୍ ହେ, ପାରାଲିସିସ୍ ହେ, 20 ସାଲ ସେ, 20 ବର୍ଷ, 20 ସାଲ, 20 ଇୟର୍ସ। ଦର୍ଶନ କରନେ ଯାଏଙ୍ଗେ, କ୍ୟା ମାଙ୍ଗେଙ୍ଗେ ପ୍ରଭୁ କୋ? ମାଗେ ପୁରା ହମକୁ ଅଚ୍ଛା କରେ ଔର ମେରେ ପରିବାରକୁ ଅଚ୍ଛା ରଖେ। ଏଇ ଯେଉଁ କଥା କୁହାଯାଏ ଯେ ସମସ୍ତେ ନିଜର ମଙ୍ଗଳ ପାଇଁକି, ତା ସହିତ ପରିବାରର ମଙ୍ଗଳ ପାଇଁକି, ସଂସାରର ମଙ୍ଗଳ ପାଇଁକି ମହାପ୍ରଭୁଙ୍କୁ ମାଗିଥାନ୍ତି। ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲାପରେ ନିଶ୍ଚିନ୍ତ ଭାବରେ ଯେଉଁ ମନୋଭାବ ଥାଏ ସେ ପରିପ୍ରକାଶ ହୁଏ, ବାହାରି ଆସେ ଭିତର ବେଦନାଗୁଡ଼ିକ ଦୁଃଖଗୁଡ଼ିକ, ଏବଂ କେମିତି ଭାବରେ ସଫା ହୋଇଯିବୁ ସେହି ଚିନ୍ତା ଚେତନାରେ ବୁଡ଼ିଯାଆନ୍ତି ଓ ସମସ୍ତଙ୍କ ମନରେ ଥାଏ ସେହି ଉତ୍ସାହ, ସେ ଉତ୍ସାହ ପରିଲକ୍ଷିତ ହୁଏ। ଏବଂ ସେପଟେ ଦ୍ୱାର ଫିଟା ମଧ୍ୟ ହେଉଛି, ଟିକିଏ ଦେଖିବାକୁ ଚାହିଁବି ଚିତ୍ର। ଯେହେତୁ ଏଠି ଭକ୍ତଙ୍କ ସହିତ ଆମେ ସମୟ ବିତାଉଛେ ଏବଂ ଏଇ ଚିତ୍ର ଟିକିଏ ଦେଖେଇବି ଯେ ଅପେକ୍ଷା ଯେଉଁ ରହିଥିଲା ଦ୍ୱାର ଫିଟା, ଦ୍ୱାର ଫିଟା ବର୍ତ୍ତମାନ ହୋଇଛି, ଭିତରଛୁ ଆସିଛନ୍ତି। ଆଜି ଟିକିଏ ସରଳ ମଧ୍ୟ ଭିତର ଛୁଆ ଆସିଛନ୍ତି, ବିଗତ 7-8 ଦିନ ଅପେକ୍ଷା। ଗତକାଲି ମଧ୍ୟ ଭିତର ଛୁଆ ସରଳ ଆସିଥିଲେ, ଯଦିଓ ଆଜି ମଧ୍ୟ ଟିକିଏ ସରଳ ଆସିଛନ୍ତି ଏବଂ ଦ୍ୱାର ଫିଟା ହୋଇଛି। ଦ୍ୱାର ଫିଟା ପରେ ସମସ୍ତେ ଜାଣନ୍ତି ଯେ ଅନ୍ୟାନ୍ୟ ନୀତିଗୁଡ଼ିକ ବଢ଼ିବ। ଟିକିଏ ଦେଖେଇ ଦେବାକୁ ଚାହିଁବି ସେ ଦୃଶ୍ୟ ଯେ ଦ୍ୱାର ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଦ୍ୱାର ବନ୍ଦ ହୋଇକି ଥିଲା, ଏବେ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଲାଣି। ତେଣୁ ଭକ୍ତମାନେ ଏବେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଭିତରକୁ ଯିବେ ଯେଉଁ ଅପେକ୍ଷା ରହିଥିଲା। ଏବଂ ଆମେ ଜାଣିଛେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଗୋଟେ ଦୌଡ଼ ପ୍ରତିଦ୍ୱନ୍ଦ୍ୱିତା ହେବ ନିଶ୍ଚିତ। ସମସ୍ତ ଭକ୍ତମାନେ ବିଭିନ୍ନ ଆକଟ ସତ୍ତ୍ୱେ, ବିଭିନ୍ନ ସୁରକ୍ଷାକର୍ମୀଙ୍କର ଆକଟ ସତ୍ତ୍ୱେ ମାନେ ଦୌଡ଼ି ଦୌଡ଼ିକି ମହାପ୍ରଭୁଙ୍କ ପାଖକୁ ଯିବେ, କାହିଁକିନା ଅପେକ୍ଷା ରହିଛି। ଅପେକ୍ଷାର ଯେତେବେଳେ ଅନ୍ତ ହୁଏ ସେତେବେଳେ ଭିତରୁ ଯେଉଁ ମନୋଭାବଟି ବାହାରେ ପୁରା ଉତ୍ସୁକତାର ସହିତ, ପୁରା ଆକାଂକ୍ଷାର ସହିତ ବାହାରିକି ଯାଆନ୍ତି। ଇଏ ଦେଖେଇବି ଯେ 22 ପାହାଚର ଦୃଶ୍ୟ, ଯେଉଁମାନେ ବାଦ୍ୟ ବଜାନ୍ତି ସେଠି ମହାପ୍ରଭୁଙ୍କୁ ଜଣାଣ କରନ୍ତି ଯେଉଁ ସେବକମାନେ, ସେମାନେ ଏବେ ଯାଉଛନ୍ତି। ୟା ପରେ ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଛଡ଼ାଯିବ, ଏବେ ଦେଖେଇବା ସେଇ ଭକ୍ତମାନଙ୍କୁ। ଇଏ ହେଲା ବର୍ତ୍ତମାନର ଯେଉଁ ମାହୋଲ, ଆପଣ ଦେଖିବେ ଚିତ୍ର ଯେ କିଭଳି ଭାବରେ ଭକ୍ତମାନଙ୍କର ଯେଉଁ ଅକୁଣ୍ଠ ଉତ୍ସାହ ରହିଥିଲା, ଯେଉଁ ଅକୁଣ୍ଠ ପ୍ରତୀକ୍ଷା ରହିଥିଲା, ଯେହେତୁ ମହାପ୍ରଭୁଙ୍କ ପାଖରେ ତ ନୀତିନୀତି ତାଙ୍କର ପୁଣ୍ୟ ହୁଏ, ନୀତିନୀତି ଉତ୍ସବ ହୁଏ ସମସ୍ତ ସମସ୍ତ ତିଥିରେ, ସିଏ କାର୍ତ୍ତିକ ହେଉ, ମାର୍ଗଶିର ହେଉ, ପୌଷ ହେଉ, ମାଘ ହେଉ, ସମସ୍ତ ମାସରେ ସମସ୍ତ ତିଥିରେ ମହାପ୍ରଭୁଙ୍କ ପାଖରେ ଦର୍ଶନ ପାଇଁକି ଭିଡ଼ ଜମେ ଏବଂ ଗହଳି ଜମେ। ଭକ୍ତମାନେ ଅପେକ୍ଷା କରିକି ରହିଥାନ୍ତି କେମିତି ମହାପ୍ରଭୁଙ୍କ ସାନ୍ନିଧ୍ୟ ଟିକିଏ ପାଇବା ପାଇଁ। ଏବଂ ଇଏ ଦେଖୁଥିବେ ଚିତ୍ର ଯେ କିଭଳି ଭାବରେ ଦ୍ୱାରରେ ଆରମ୍ଭ ହୋଇଯାଇଛି ଦୌଡ଼, ଆରମ୍ଭ ହୋଇଯାଇଛି ଦୌଡ଼। ଏବଂ ସେ ଦୌଡ଼ ଭିତରେ ଆପଣ ଦେଖୁଥିବେ ଯେଉଁମାନେ ସୁରକ୍ଷା କର୍ମୀମାନେ ଆକଟ କରୁଛନ୍ତି ଯେ ଧୀରେ ଧୀରେ ଯାଆନ୍ତୁ ନହେଲେ ପଡ଼ିଯିବେ। ସେ ପଡ଼ିବାକୁ ଭୟ ନାହିଁ, କାହିଁକିନା ମହାପ୍ରଭୁଙ୍କ ପାଖକୁ ଯିବା ପାଇଁକି ମନ ବ୍ୟାକୁଳ ହେଉଛି, ଉଚ୍ଛନ୍ନ ହେଉଛି। ତେଣୁ ତାଙ୍କୁ ଟିକିଏ ଦେଖିଦେଲା ପରେ ଯାଇକି ମନ ଥୟ ଧରିବ, ପାଦ ଥୟ ଧରିବ, ତା ପୂର୍ବରୁ ନୁହେଁ। ତେଣୁ ଏ ପାଦ ଦୌଡ଼ି ଦୌଡ଼ି ଯାଉଛି, ଠେଲା ପେଲା ଗହଳି ଭିତରେ ବି ଦୌଡ଼ି ଯାଉଛି ଏ ପାଦ। ଟିକିଏ ଆଲୋଚନା କରିବା ଯେଉଁମାନେ ରହିଛନ୍ତି। ଆଜ୍ଞା,
ये पूरा जो माहौल रही आपड़ देखुवे कि समय पूर्व सब जमी निस्तेज हो जाता समस्ते महाप्रभु को अपेक्षा करमी मन मारी मनरे पुणी उत्साह भरी जा दौड़ी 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 समस्ते जाऊँगी महाप्रभु को टे देखिदेबू तांकर टे सानिध्य पाइबु दर्शन करूँ ये जो इच्छा ये जो पूरा पूर्ण हो जी कहाँ से आए हैं आई एम फ्रॉम दिल्ली यस जगन्नाथ आए जो आपकी तो मन में तो खुशी है और महाप्रभु को क्या मतलब है सबके लिए प्रेम भाव सबके लिए दुआएं मांगनी है सबको खुशी मिलनी चाहिए बहुत अच्छा लग रहा है मैं पहले भी आई हूँ जगन्नाथ मंदिर उनके उनके साथ कुछ अनुभूति है हाँ बहुत है किशन जी से तो बहुत है बहुत मन को तसल्ली मिलता है बहुत अच्छा लगता है मनरे जो भावना थाए मनरे ये जनकर नुहे प्रत्येक लोकंर भावना जे मन टिके शांति मिले आत्मा शांति मिले जो दर्शन मिले भाई कौटू आसचुअली मु भद्रक आखंडलमणी आ जगन्नाथ आशीर्वाद शायद मुत बाट पलि आ बहुत भल लगे लोक मान भल पाइबा स्नेह श्रद्धा एत बड़े बाट टाणी आँची शायद मत बस ये कहमी जय जगन्नाथ आज कि बहुत टाणी। Thank you.